ଭୁବନ ଅଞ୍ଚଳରେ ପୁଣି କଳାକନା ବୁଲାଇଲେ ଦୁର୍ବୃତ୍ତ। ଘର ଭିତରୁ ଲୁଟି ନେଲେ ଚାରି ଭରି ସୁନା ଏବଂ ଲକ୍ଷାଧିକ ଟଙ୍କା। ଭୁବନ ଅଞ୍ଚଳରେ ଚୋରି ଡକାୟତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ପ୍ରତି ପ୍ରଶାସନର ତିଳେ ମାତ୍ର ଚିନ୍ତା ଥିବା ଦେଖିବାକୁ ମିଳୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଆଜି ଭୁବନ ବିଜ୍ଞାପିତ ଅଞ୍ଚଳର ୱାର୍ଡ ନମ୍ବର 2ର କୋଲସାହିର ଭୁବନ ମହିଳା ମହାବିଦ୍ୟାଳୟକୁ ଦେଇ ଯାଇଥିବା ମୁଖ୍ୟ ରାସ୍ତା କଡ଼ରେ ଥିବା କାଳନ୍ଦୀ ଚରଣ ସାହୁଙ୍କ ବାସଭବନରୁ। ସୂଚନାରୁ ଜଣାପଡ଼ିଛି, କାଳନ୍ଦୀ ଚରଣ ସାହୁ ବୟସ 42 ବର୍ଷ ନିଜ ସାଙ୍ଗମାନଙ୍କ ସହିତ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିବା ବେଳେ ବାକ୍ସ ଘରେ ସମୁଦାୟ 7 ଜଣ ଶୋଇଥିଲେ, ଯାହାର କି ସୁଯୋଗ ନେଇଥିଲା ଚୋର। ଘରେ ସମସ୍ତେ ଶୋଇଥିବା ସମୟରେ ରାତି ପ୍ରାୟ 3ଟା ସମୟରେ ଘର ଝରକା ଭାଙ୍ଗି ଦୁର୍ବୃତ୍ତ ନେଇଗଲେ ଚାରି ଭରି ସୁନା ଏବଂ ଲକ୍ଷାଧିକ ଟଙ୍କା। ଏହି ଚୋରି ଘଟଣାଟି ଦେଖିବାକୁ ମିଳିଛି ଚୋରମାନଙ୍କର ପ୍ରତିଭା। ଘର ଭିତରେ 2 ଜଣ ମହିଳା ଏବଂ 5 ଜଣ ପୁରୁଷ ଛୋଟ ପିଲା ଥିବା ସତ୍ତ୍ୱେ ଏବଂ ଘରର ଉପର ମହଲାରେ କଲେଜ ପଢ଼ୁଥିବା କିଛି ଛାତ୍ରୀ ମେସ୍ କରି ରହୁଥିବା ବେଳେ ଚୋର ଅତି ଚତୁରତାର ସହିତ ସୁନା ଗହଣା ଥିବା ଘରର ଝରକା ଗ୍ରିଲ୍ ଭାଙ୍ଗି ଭିତରେ ଥିବା ଆଲମାରିରୁ ସୁନା ଗହଣା ଚୋରି କରି ନେଇଥିଲେ ଏବଂ ଏହାର ସାମାନ୍ୟ ଶବ୍ଦ ବି ଘରେ ଥିବା ଅନ୍ୟମାନେ ଜାଣିପାରିନଥିଲେ। ତେବେ ଏହା ଆଗାମୀ ଦିନରେ ଭୁବନ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ପରିବାର ପାଇଁ ଏକ ସତର୍କ ଘଣ୍ଟି ମଧ୍ୟ। ତେବେ ଶେଷ ଖବର ସୁଦ୍ଧା ଖବର ପାଇ ଭୁବନ ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଆମ ଘରେ ରାତି 2ଟା ଯାଏଁ ଆମେ ସବୁ ଚେଇଁକି ଥିଲୁ, ତାପରେ ଦାଦା ପୁରୀ ଯାଇଛନ୍ତି, ତାପରେ ଘର ସେ ବିଲପଟ ଝରକାକୁ ତାଡ଼ିକି ଲକର ଫିଟେଇକି ସୁନା ଗହଣା ପଇସା 2 ଲକ୍ଷ ଟଙ୍କା ସୁନା ଗହଣା ସବୁ ଚୋରି କରି ନେଇକି ଚୋରମାନେ ନେଇକି ଯାଇଛନ୍ତି। ଆରି ସୁନା 3-4 ଭରିର ଯାଇଛି, 3-4 ଭରି ପ୍ଲସ୍ ଯାଇଛି ସୁନା। ଆଜ୍ଞା, ପୋଲିସ ଆସିକି ଦେଖିକିନା ଗଲେ ଇନକ୍ୱାରୀ କରିକି ଯାଇଛନ୍ତି ଆଉ। ରାତିରେ ଶୋଇଥିଲୁ ସମସ୍ତେ, ରାତି 2ଟାରେ ମୋ ରୁମ୍ରେ ମୁଁ ଥିଲି, ତାପରେ ସେପଟ ରୁମ୍କୁ ଛୁଆ କାନ୍ଦିଲେ ବୋଲି ପଳେଇଲି, ତାପରେ ସକାଳୁ ଆସିଲା ବେଳକୁ ଦେଖିଲି କି କବାଟ ଦିଆହେଇଛି, ପେଲିକି ଜୋରରେ ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ, ସବୁ ଏମିତି ଖୋଲାମେଲା ହେଇକି ପଡ଼ିଛି। ନୂଆ ହାର, କାନ ଫୁଲ 2 ହଳ, ଛୁଆର ଚେନ୍, ଲକେଟ୍ 2-3ଟା, ମଙ୍ଗଳସୂତ୍ର, ପାଉଁଜି, ଟଙ୍କା ପଇସା ବହୁତ ଗୁଡ଼ିଏ ରଖିଥିଲି, ସବୁ କିଛି ନାହିଁ। ସେ ଏମିତିକି ପ୍ୟାଣ୍ଟ ସାର୍ଟ ସହ ସେ ଗଡ଼୍ରେଜ୍ ଡ୍ରେସିଂ ଟେବୁଲ ଗଦି ସହ ଟେକିକି ଖୋଲିକି ସେ ରାତି 2:30-3ଟା ପାଖାପାଖି ହବ। ଢେଙ୍କାନାଳରୁ ଶ୍ରୀ ବସୁଧରଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଆ।